ଜ୍ଞାନୀକୁ ଅନୁକରିବାକୁ ଚେଷ୍ଟା କଲେ ତୁ ଭଲ ଭାବେ ଜାଣିଛୁ ବୁଢ଼େ, ଆଗେ କ'ଣ ଚାଲିଛି ଏଠି? ମୁଁ ସେତେବେଳୁ ବାହାରେ ଥାଇକି ଶୁଣୁଛି କି ତମ ଭିତରେ ଗୋଟେ ପାଟିତୁଣ୍ଡ ଚାଲିଛି, ଜୋରସୋର ପାଟିତୁଣ୍ଡ। କ'ଣ ହେଇଛି? କ'ଣ ପାଇଁ ଏମିତି ପାଟିତୁଣ୍ଡ କରୁଛ? କ'ଣ ଇସ୍ୟୁ? କ'ଣ ବାବା କାହିଁ ନାଇଁ ତ, ମାନେ ପାଟିତୁଣ୍ଡ ନାହିଁ ତ, ଆମେ ତ ଦୁଇ ଜଣ ମାନେ ମୁଁ ଆଉ ଆନି ନିଜେ ନିଜ ଭିତରେ କଥା ହଉଥିଲୁ। କ'ଣ କଥା ହଉଥିଲୁ? ମୁଁ ତମକୁ କହୁଛି ଶୁଣ, ମାଉସୀ ମାଉସୀ ମତେ କହୁଥିଲେ ଆନି ତୁ ମାନେ ମାଉସୀ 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 ମତେ ରୋଷେଇ କରିବାକୁ ତାଗିଦ କରୁଥିଲେ। ମୁଁ ତାଙ୍କୁ ସେତେବେଳଠୁ ବୁଝାଉଛି କି ମୋ ମୁଣ୍ଡ ଭଲ ନାହିଁ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, କିନ୍ତୁ ସେ ବୁଝୁନାହାନ୍ତି। ମୋତେ କହୁଛନ୍ତି କି ମମି ଆଉ ବାପା ସବୁଦିନେ ରୋଷେଇ କରୁଛନ୍ତି, ତୁ ଜମା ବି ରୋଷେଇ କରୁନୁ। ସେ ବୁଝୁନାହାନ୍ତି କି ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମୁଁ ରୋଷେଇ କେମିତି କରିବି। ହଁ, ଏଇ କଥାକୁ ନେଇ ଆମ ଦୁଇ ଜଣଙ୍କ ଭିତରେ କଥା କଟାକଟି ଚାଲିଥିଲା। ଦେଖ ମାଉସୀ, ତତେ ମୁଁ ଆଉଥରେ କହିଦେଉଛି, ଆନିକୁ ତୁ କୌଣସି କାମ ପାଇଁ ବାଧ୍ୟ କରିପାରିବୁନି। ତୁ ଭଲ ଭାବେ ଜାଣିଛୁ କି ଆନି ବର୍ତ୍ତମାନ ସୁଦ୍ଧା ବି ପୁରାପୁରି ସୁସ୍ଥ ହେଇନି, ତାକୁ ଟାଇମ୍ ଲାଗିବ ହେଲା। ରୋଷେଇ କିଏ କରିବ କ'ଣ କରିବ ସେଟା ମମି ଡିସାଇଡ୍ କରିବ, ତୁ ନୁହେଁ। ହଁ, ମୁଁ ତ ଭଲ ପାଇଁ କହୁଥିଲି ଦୀପୁ। ସବୁବେଳେ ଘର ଭିତରେ ବସିକି ରହୁଛି ତ, କାମଧାମରେ ମନ ନଦେଲେ ତା ମନ ପରିବର୍ତ୍ତନ ହବ କେମିତି? ସେଇଥିପାଇଁ ମୁଁ ତାକୁ ଟିକେ ରୋଷେଇ କରିବା ପାଇଁ କହୁଥିଲି। ଠିକ୍ ଅଛି, ତୁ ଯଦି ମନା କରୁଛୁ ତାହେଲେ ମୁଁ ତାକୁ ଆଉ କେବେ ବି ରୋଷେଇ କରିବା ପାଇଁ କହିବିନି। ମୁଁ ତାହେଲେ ଆସୁଛି ଆସୁଛି ଆନି। ବାବା, ମୋର ପଛ କଥା କିଛି ବି ମନେ ପଡ଼ୁନି। ମୋ ତମ ସହିତ କ'ଣ ସମ୍ପର୍କ ଥିଲା, ମୁଁ ତମର ପୂଜା କରୁଥିଲି କି ନାହିଁ, ଯଦି କରୁଥିଲି ତାହେଲେ କେମିତି କରୁଥିଲି, କିଛି ବି ମନେ ନାହିଁ ବାବା, କିଛି ବି ମନେ ପଡ଼ୁନି। ଆଜି ବି ମୁଁ ତମର ପୂଜା କେମିତି କରିବି ଜାଣିନି, କିନ୍ତୁ ଗୋଟେ କଥା ସତ ବାବା, ମୋ ମନରେ ତମ ପ୍ରତି ବହୁତ ସମ୍ମାନ ଅଛି, ତେଣୁ ମୋର ଏ ପୂଜା ଗ୍ରହଣ କର ବାବା। ଯଦି ମୋର କିଛି ବି ଭୁଲ ହେଇଯାଏ ତାହେଲେ ମୋତେ କ୍ଷମା କର।
ठाकुरंक प्रति तोर भक्ति देखि मते बहुत खुशी लागिछि। जाओ तू पुणि थरे ठाकुरंक प्रति भक्ति आ विश्वास करिबा आरंभ कर दिलु। पुणि थरे माने मु कोन आगुरु ठाकुर को विश्वास करूनि? अरे अरे विश्वास करवा तो दूर कथा, तू तो मंदिर को भी जाऊ नथिलु। बारंबार तते ठाकुर प्रति विश्वास रखा कही कही मु पूरा थकी जाइली। केमतिया कथा बाबा मूर्ति को देखा पर मत प्रति आत्मीयता आसुची लगुच सहित मु बहुत दिन रु परिचित किंतु ये कौन कौन मु ठाकुर को विश्वास भी करनु थिली। अनु अनु सुन जा मा, अनु मु तत डाकुची टिके आ मा। ओ बुझिली ये मते तांको झियो बोली भाबुछंती, बोधे तांको झियो कोनो से ठाकुर को विश्वास करूनथिले सेइति पे से मते कथा कहुछंती। मानु मु आज बहुत खुशी आउ जत्ते जा हाले भी हम उपरे ভগবান বলে জনে কি অছন্তি সে হি এ সৃষ্টি কি সম্ভালিছন্তি। আউ সাই বাবা তো সাক্ষাৎ ভগবান কো অবতার। যা হোক প্রতিদিন এ ঘরে বাবাঙ্কর পূজা হাও আউ ধূপকাঠির বাসনারে এ ঘর মহকি উঠিব। সতরে এ বহুত বড় কথা মা, বাবা তো উপরে নিশ্চয় খুশি হবে আর তোতে আশীর্বাদ করিবে। স্কুল কিছু সাংগ মু স্কুল কু যা মাত্র সবুলে মতো চিড়ুচার ও হরণ করুচান সে মতো দেখে শিখে বহুত কথা কুচার আসব মতো জমার ভাল লাগু এই কথা এইপা তুই স্কুল যু কু মাস্টর কৌন সার কহলে সে মতো আহরি হরণ করবে বলে কিন্তু সে গ্রাউন্ডে ক্রিকেট খেলা বেড়ে বি মতো তাঁর খেলাও না মতো এত বহু কষ্ট লাগুছে মমি সেই ভাবিছি মো কালু আ স্কুল যাবি মমি আজ কোণ হয়েছে জাঁচ কোণ হয়েছে আজ মো ব্যাগ রু কে জন টিফিন চোরি করে নিয়ে খাই দিয়েছি। তো টিফিন চোরি করে খাই দিয়েছেন কাই
ତାଙ୍କ ବୋଉ ମାନେ କଣ ଖାଇବାକୁ ଦଉନାହାନ୍ତି କିରେ? ବହୁତ ସାହସ ହେଇଗଲାଣି ସେମାନଙ୍କର। ମୁଁ ସେମାନଙ୍କ କଥା ବୁଝୁଛି। ନାଇଁ ମମି, ତମେ ତାଙ୍କ ପାଖକୁ ଯାଅନି, ସେମାନେ ବହୁତ ଦୁଷ୍ଟ ପିଲା। ଆଉ ତମକୁ ମୋ ସାଙ୍ଗରେ ଦେଖିଲେ ସେମାନେ ମୋତେ ଆହୁରି ହଇରାଣ କରିବେ। ହଇରାଣ କରିବେ ନା ଚୋପା କରିବେ, ମୁଁ ଦେଖିବିନି। କିଏ ତତେ ହଇରାଣ କରିବ? ତାଙ୍କ ବୁପ ବି ହଇରାଣ କରିପାରିବନି, ବୁଝିପାରିଲୁ? ଦେଖ, କୌଣସି ପରିସ୍ଥିତିରେ ବି କେବେ ବି କାହାକୁ ଡରିବୁନି, ବୁଝିପାରିଲୁ? ଡରିବୁନି, ଯିଏ ଡରି ଯାଏ ସିଏ ହରି ଯାଏ। ଯିଏ ତତେ ଯେତେବେଳେ ଯାହା କହିବ, ଯେତେବେଳେ ଯାହା କହିବ, ସେତିକି ବେଳେ ତାକୁ ଉଚିତ ଜବାବ ଦେବୁ, ବୁଝିପାରିଲୁ? ତାହେଲେ ଯାଇ ସେ ଜାଣିବ କି ତୁ ଦୁର୍ବଳ ନୁହଁ। ରେ ବାପା, ମୁଁ ଦେଖିବି ସେମାନେ ତତେ କେମିତି ଚିଡ଼େଇବେ, କେମିତି ହଇରାଣ କରିବେ। ଚିହ୍ନାନ୍ତି ସେମାନେ ମୋତେ? ହରେ, ସେମାନଙ୍କ ସାହସ ତ କମତି ନୁହଁ। ମୋ ପୁଅକୁ ସେମାନେ ହଇରାଣ କରିବେ? ସରିତା, ସରିତା, କ'ଣ ହେଲା? ଦେଖ, ମୁଁ ସାଙ୍ଗରେ କାହାକୁ ଆଣିଛି। କାଇଁ, କେହି ତ ନାହାନ୍ତି। ଆରେ ସେ ବାହାରେ ଅଛନ୍ତି, ମୁଁ ତାଙ୍କୁ ଡାକି ଦଉଛି। ଆରେ ବାବା, ଭିତରକୁ ଆସ। ତମେ ବୁଝିଲ ସରିତା, ଏ ପିଲାଟି ଯଦି ଠିକ୍ ସମୟରେ ମୋ ପାଖରେ ପହଞ୍ଚି ନଥାନ୍ତା ନା, ତାହେଲେ ମୁଁ ଆଜି ଘରୁ କେବେ ଫେରିପାରିନଥାନ୍ତି। ହଁ, ତମେ ଇଏ କ'ଣ କହୁଛ? କ'ଣ ହେଲା ତମ ସହିତ? ଆରେ ମୁଁ ଟ୍ୟୁସନ୍ ସାରି ଘରକୁ ଫେରିବା ପାଇଁ ଅଟୋ ଷ୍ଟାଣ୍ଡରେ ଅଟୋକୁ ଅପେକ୍ଷା କରିଥିଲି। ହଠାତ୍ ଦୁଇ ଜଣ ଟଙ୍କା ମୋ ଉପରକୁ ଝାମ୍ପି ପଡ଼ିଲେ ଆଉ ମୋତେ କାବୁ କରିକିରି ମୋ ପକେଟରୁ ଜବରଦସ୍ତି ମୋ ମନି ପର୍ସଟା ନେଇଚାଲି ଗଲେ। ତାପରେ ତାପରେ କ'ଣ ହେଲା? ଆରେ ତାପରେ ଆଉ କ'ଣ ହେବ, ମୁଁ କ'ଣ ସେ ପିଲାଗୁଡ଼ାଙ୍କ ପଛରେ ଗୋଡ଼େଇ ପାରିଥାନ୍ତି? ମୁଁ ଖାଲି ପାର୍ଟି କଲି, ମୋ ପାର୍ଟି ଶୁଣି ସେ ପିଲା ଦୁଇଟା କ'ଣ କଲେ, ମୋଟରସାଇକେଲରେ ପଳେଇ ଯିବାକୁ ଆସିଥିଲେ। ହଠାତ୍ ଏଇ ପିଲାଟି କେଉଁଠି ଥିଲା? ମୋ ପାର୍ଟି ଶୁଣି ଦୌଡ଼ି ଆସିଲା, ସେମାନଙ୍କୁ ମାଡ଼ି ବସି କାବୁ କରି ଧୁମ୍ ବାଡ଼େଇଲା, ବାଡ଼େଇ ବାଡ଼େଇକି ତାଙ୍କଠୁ ମୋ ମନି ପର୍ସଟା ଛଡ଼ିକି ନେଇ ଆସିଲା। ବୁଝିଲ, ଏହି ପିଲା ପାଇଁ ମୁଁ ଆଜି ବଞ୍ଚିଗଲି। କେଡ଼େ ସୁନ୍ଦର ପିଲା ତୁମେ, କେତେ ପରୋପକାରୀ ତୁମେ ବାପା। ଯା ହଉ, ବହୁତ ବହୁତ ଧନ୍ୟବାଦ ପୁଅ। ଏମିତି ପିଲା ଏ ଦୁନିଆରେ କେତେ ଜଣ ଅଛନ୍ତି ଯିଏ ପର ପାଇଁ ଅନ୍ୟମାନଙ୍କ ସାଙ୍ଗରେ ଲଢ଼େଇ କରୁଛି? ଇଏ କ'ଣ କହୁଛନ୍ତି ଆଣ୍ଟି, ଅଙ୍କେଲକୁ ଆପଣ ମୋର ପର ବୋଲି କହୁଛନ୍ତି? ଅଙ୍କଲ ହେଉଛନ୍ତି ମୋ ବାପାଙ୍କ ଭଳି, ମୁଁ ତାଙ୍କୁ ସାହାଯ୍ୟ କଲି, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ତାପରେ ହଠାତ୍ ବାବା ତାଙ୍କ ଡାହାଣ ହାତକୁ ଧୁନି ନିଆଁରେ ପୁରେଇ ଦେଲେ ଆଉ ବାହାରକୁ ବି ବାହାର କରିଦେଲେ। ମା, ଏମିତି କାହିଁକି କଲେ ସେ? ଠିକ୍ ଏହି ପ୍ରଶ୍ନ ବାବାଙ୍କ ପାଖରେ ଥିବା ସବୁ ଭକ୍ତଙ୍କ ମନରେ ଆସିଲା। ସେମାନେ ବି ବାବାଙ୍କୁ ପଚାରିଲେ, ବାବା ହଠାତ୍ ଧୁନି ନିଆଁ ଭିତରକୁ ତାଙ୍କ ହାତ କାହିଁକି ପୁରେଇ ଦେଲେ? ବାବା ତାଙ୍କୁ କ'ଣ କହିଲେ? ମା, ବାବା କହିଲେ, ଜଣେ କମାରର ସ୍ତ୍ରୀ କମାରଶାଳରେ ବସି ନିଆଁ ଜାଳି ଲୁହା ପକାଉଥିଲା,
ସେତିକି ବେଳେ ହଠାତ୍ ତା ସ୍ୱାମୀ ଡାକିଲା ଆଉ ସେ ଉଠି ପଡ଼ିଲା। ସେ ଭୁଲି ଯାଇଥିଲା ତା କୋଳରେ ତା ଛୁଆ ଅଛି ବୋଲି। ତା ମାନେ ତ କମାରର ସ୍ତ୍ରୀ ଉଠିଲା ବେଳେ ଅନ୍ୟମନସ୍ତ ତାର ଛୁଆ ନିଆଁରେ ପଡ଼ିଯାଇଥିବ। ପଡ଼ିଯାଇଥାନ୍ତା, କିନ୍ତୁ ବାବା ନିଆଁରେ ହାତ ପୁରେ ସେ ଛୁଆଟାକୁ ଟାଣି ଆଣିଲେ ଆଉ ଛୁଆ ବଞ୍ଚିଗଲା। ଏ କଥା ଶୁଣିବା ପରେ କିଛି ଲୋକ ପ୍ରକୃତ ସତ କଥା ଜାଣିବା ପାଇଁ କମାର ପାଖକୁ ଗଲେ ଆଉ ତା ମୁହଁରୁ ଯାହା ଶୁଣିଲେ ବାବାଙ୍କ ମୁହଁରୁ ଶୁଣିଥିବା କଥା ସହିତ ପୁରାପୁରି ମିଶିଗଲା। ତା ମାନେ ଇଏ ତ ଚମତ୍କାର ହେଇଗଲା ମା। କାହିଁ କମାରଶାଳ ଆଉ କାହିଁ ବାବାଙ୍କର ଧୁନି ଜାଗା। ବାବା ତାଙ୍କ ଧୁନି ଜାଗାରୁ ବସି କମାରଶାଳରୁ କମାର ଛୁଆକୁ ନିଆଁରୁ ପଡ଼ିଥିବାରୁ ବଞ୍ଚାଇ ଦେଲେ। ଏଇଟା ହେଉଛି ବାବାଙ୍କର ଚମତ୍କାରିତା। କ'ଣ ଚାଲିଛି ଏଠି? ତତେ ବା ମୁଁ ପଚାରୁଛି, ଏଠି କ'ଣ ଚାଲିଛି? ଏଇଟା କ'ଣ ଶିରିଡ଼ି ହେଇଗଲା କି? ତୁ ଏଠି ବସି ବାବାଙ୍କ ମହିମା ସବୁ ଶୁଣଉଛୁ? ହଁ, ମୁଁ ବାବାଙ୍କର ମହିମା ଶୁଣଉଥିଲି ଏ ବହିରୁ ପଢ଼ିକି। ଚୁପ୍ କର, ରଖ ସେସବୁ। ଏ ଦୁନିଆରେ ବାବା ଭାବା କେହି ନାହାନ୍ତି ହେଲା। ବଧୁଆ, ଏସବୁ କ'ଣ ତୁ କହୁଛୁ? ତମେ ଚୁପ୍ ହେଇ ଶୋଇଲ? ବାବାଙ୍କ ମହିମା ଶୁଣୁଛନ୍ତି। ଏ ଶୁଣୁ, ମୋତେ ବହୁ ଜୋରରେ ଭୋକ ଲାଗିଲାଣି। ସେଇଠି ପଲିଥିନ୍ରେ ଚିକେନ୍ ଆଣି ରଖିଛି, ଯାହା ରୋଷେଇ କରିବୁ, ରୋଷେଇ କଲେ ମୁଁ ଖାଇବି। ବାବାଙ୍କୁ ସ୍ଥାପନା କରି ଏଇଠି ମୁଁ ଚିକେନ୍ ତିଆରି କରିବି? ନାଇଁ ନାଇଁ, ଏଇଟା ଠିକ୍ କଥା ନୁହଁ, ପାପ ହବ ନା। ମୁଁ ଚିକେନ୍ ତିଆରି କରିପାରିବିନି। ଆରେ କ'ଣ ଭାବୁଛୁ? ନାଇଁ, ମୋତେ ଚିକେନ୍ ରାନ୍ଧି ଆସେନି। ଆଚ୍ଛା, ତତେ ତାହେଲେ ଚିକେନ୍ ରୋଷେଇ ଆସେନି? ହଉ, ଏବେ ତୋ ବାବାକୁ ନେଇ ମୁଁ ବାହାରେ ଫୋପାଡ଼ି ଦେଇକି ଆସୁଛି। ମୁଁ ରାନ୍ଧି ଦେଉଛି। ହଁ, ଏବେ ବାଟକୁ ଆସିଲୁ ତ। ଶୁଣୁ, ମୁଁ ତତେ ଯେତେବେଳେ ଯାହା କରିବାକୁ କହିବି ସେତେବେଳେ ତୁ ସେଇଆ ହିଁ କରିବୁ, ନହେଲେ ତୋର ଏଇ ସାଇବାବା ମୂର୍ତ୍ତିକୁ ନେଇ ମୁଁ ବାହାରେ ଫୋପାଡ଼ି ଦେଇ ଆସିବି। ମନେ ରହିଲା ତ? ହଉ, ଯା ଯା ଯାଇ ଚିକେନ୍ ମୋ ପାଇଁ ରୋଷେଇ କରିବୁ, ଯା। ଖରା ହଉଛି ରେ ବା,
କେକି ଏତେ ପିଲା ଖେଳୁଛନ୍ତି କେକିରେ କିଏ ରନ୍ କରୁଛୁ ତତେ ହଁ ସିଜ ବିଲଟା ବ୍ୟାଟିଂ କରୁନି ସେଇ ଟକା ତ ଯିଏ ବାଡ଼ି ବୁଲଉଛି ସେଇ ତ ସେଇ ପିଲା ସେଇ ମତେ ସବୁବେଳେ ହଇରାଣ କରୁଛି ମତେ କେବେ ବି ଖେଳିବାକୁ ଦଉନି ହରେପ୍ପା ଖେଳୁଛ ନାଇଁ ରୁହ ରୁହ ମଜା ଚଖଉଛି ତମମାନଙ୍କୁ ଏ ତୁ ଚାଲୁନୁ ମମି ମତେ ବହୁତ ଡର ଲାଗୁଛି କଣ ଡର ଲାଗୁଛି ଇଣ୍ଡିଆଟା ଆସିକି ହେଲାଣି ଡରୁଛି ଏ ତୁ ମୋ ପୁଅ ମୋର ହେଲା ଚାଲ କେହି କିଛି କରିବେନି ଚାଲ ଚାଲ ଖେଳ ବନ୍ଦ କର ଆରେ ଖେଳ ଆରେ ଏ ପିଲେ ଜମା ଶୁଣୁନାହାନ୍ତି ମୋ କଥା ତୁ କେମିତି ଖେଳିବୁ ମୁଁ ଦେଖିବି ଖେଳିବୁ ନା ଚୁପା ବଲ୍ ପକେଇ ପକେଇଲା ଖେଳିବ ଖେଳେ ସେ ବାଡ଼ିଟାରେ ବୁଲା ଖାଲି ବୁଲା ଖେଳିବ ଆରେ ବାବାଙ୍କୁ କୋପ ଦେବୁ ପିଲାଟା ପରେ ଏତେ କଷ୍ଟ ପାଉଛି ଆରେ କୋଉ ବାବା କୋପ ଭୋପ କିଛି କରିନାହାନ୍ତି ମୋ ପେଟ ଆରେ ସିଏ ପରା ପେଟରେ ଛୁଆ ଧରି ବୁଲୁଛି